ଆପଣ ଦେଖୁଛନ୍ତି ଆମେ ଯେଉଁ ଜାଗାରେ ଅଛି ହେଉଛି ବାଲେଶ୍ୱର ଜିଲ୍ଲା ବଡ଼ପାଳ ପଞ୍ଚାୟତରେ ହେଉଛି ମୟୂର ଗ୍ରାମର ଚିତ୍ର ଆପଣ ଦେଖୁଛନ୍ତି ଗାଁର ବୁଢ଼ା ଠାରୁ ଆରମ୍ଭ କରି କୁନି କୁନି ପିଲା ଏବଂ ଯେଉଁ ଖାସ କରି ଝିଅମାନଙ୍କର ଯେଉଁ ରଜ କଥା କହିଛି ଆପଣମାନେ ଦେଖୁଥିବେ ଇଏ ହେଉଛି ସେ ଝିଅମାନଙ୍କର ରଜ ଖୁସି ମନେଇବାରେ ଇଏ ହେଉଛି ସେ ଚିତ୍ର ଯେଉଁମାନେ ଦେଖନ୍ତୁ ପାଦରେ ଅଳତା ମଥାରେ ଚନ୍ଦନ ତା ସହିତ ନୂଆ ଡ୍ରେସ୍ ଏବଂ ରଜ ପାନ ସହିତ ଏମାନେ ସମସ୍ତେ ଆପଣ ଦେଖୁଛନ୍ତି ତା ସହିତ ଯେଉଁ ଦୋଳି ଲାଗିଛି ଦୋଳିରେ ବେଲୁନ୍ ଲାଗିଛି ସମସ୍ତେ ପୁରା ଜୋରସୋରରେ ରଜକୁ ଧୁମଧାମରେ ପାଳନ କରୁଛନ୍ତି ତ ଆମେ ଦେଖିବା ପ୍ରଥମେ ଯେଉଁ ଆମେ ଗାଁର ପ୍ରଥମେ ଆରମ୍ଭ କରିବା ଯେଉଁ ପୁରୁଖା ଲୋକ ଜଣେ ଅଛନ୍ତି ଯିଏକି ଏ ଯେଉଁ ରଜ ମଉଜ ଗାଁ ମଝିରେ ଚାଲିଛି କେମିତି କ'ଣ ରଜ ମଉଜ ପାଳନ କରାଯାଏ ଏବଂ କେମିତି ମନାଉଛନ୍ତି ଗାଁରେ କୁନିକୁନି ପିଲା ପ୍ରଥମେ ମଉସାଙ୍କ କତିରୁ ଆଜ୍ଞା ପ୍ରତିଜ୍ଞା ନେବା ଆଜ୍ଞା ପ୍ରଥମେ ତ ରଜରେ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ କେମିତି କ'ଣ ଆମ ବଡ଼ପାଳ ଗ୍ରାମ ମୟୂର ଗ୍ରାମରେ କେମିତି କ'ଣ ରଜ ଚାଲିଛି ଛୁଆମାନେ କେମିତି କ'ଣ ରଜ ଚାଲିଛି ଗଲା ବର୍ଷ ଚାଲିଥିଲା ଭାରି ଜୋର ଜମକ ହେଇଥିଲା ଏଇ ଆଦିବାସୀ ମହିଳାମାନେ ସମସ୍ତେ ଆସିକରି ନାଚାନାଚି କରୁଥିଲେ ଆଉ ବାଗୁଡ଼ି ଖେଳ ବି ହେଉଥିଲା ଆଉ ସେ ଝିଅମାନେ ମଧ୍ୟ ନାଚ ଇତ୍ୟାଦି ସବୁ କରୁଥିଲେ ଏ ବର୍ଷ ମୁଁ ତାଙ୍କୁ ପ୍ରବର୍ତ୍ତାଉଛି ନାଚିବା ପାଇଁ ବର୍ତ୍ତମାନ ହଁ ମୁଁ ବର୍ତ୍ତମାନ ହଁ ହଁ ସବୁ ନାତି ନାତୁଣୀ ତ ମୋର ରଜ ମଉଜ ରଜ ତ ପ୍ରଥମ ରଜ ହେଲା ଘରେ ପିଠାପଣା ଟିକେ ଆରମ୍ଭ ହୁଏ ଏ ଦ୍ୱିତୀୟ ରଜରେ ଖେଳ ଚାଲେ ଆଉ କ'ଣ ହଁ ବାଗୁଡ଼ି ତାସ ଲଡ଼ୁ ଏମିତି ବିଭିନ୍ନ ପ୍ରକାର ଖେଳ ଚାଲେ ହଁ କେମିତି ଚାଲିଛି ଯେ ମଉସା କହୁଥିଲେ ଯେ ତିନି ଦିନ ଯେଉଁ ରଜ ଚାଲେ ସେ ରଜରେ କେମିତି ସେମାନେ ସବୁ ସେଲିବ୍ରେଟ୍ କରନ୍ତି ତ ସେଥିପାଇଁ ଯେଉଁମାନେ ନାଚକୁଦ କରିଥାନ୍ତି ବା ଖେଳକୁଦ କରିଥାନ୍ତି ସେମାନଙ୍କୁ ମଉସା ମଜିଥାନ୍ତି ଯେଉଁ ଝିଅମାନେ ଅଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ କେମିତି ରଜ ସେଲିବ୍ରେଟ୍ କରୁଛ କେମିତି କ'ଣ ରଜ ମନାଯାଉଛି ଏଠି ଆପଣଙ୍କର କେମିତି ରଜ ଚାଲିଛି ବହୁତ ସୁନ୍ଦର ରଜ ଚାଲିଛି ଦାଣ୍ଡିଆ ଖେଳୁଛନ୍ତି ଭାଇମାନେ ଆମେ ଏଠି ଦୋଳି ଖେଳୁଛୁ ଛୁଆମାନେ ବି ଏଠି କେତେ ସୁନ୍ଦର ଦୋଳି ଖେଳୁଛନ୍ତି ସେଇଠି ଜେଜେବାପା ତାସ୍ ଖେଳୁଛନ୍ତି ଆମର ସେବା ସଂଗଠନ ହେଉଛୁ ପ୍ରସ୍ତୁତି କରୁଛନ୍ତି ରଜ ମଉଜଟା ସେ ପ୍ରସ୍ତୁତି କରୁଛନ୍ତି ଆମେ ଆସୁଛୁ ଏଠିକି ରଜ ମନେଇବା ପାଇଁ ନିଶ୍ଚିତ ଭାବେ ଏଇ ଯୋଉ ନୂଆ ଡ୍ରେସ୍ ନୂଆ ଶାଢୀ ଆମେ ଦେଖୁଛୁ ନିହାତି ଘରେ ଗୋଟେ ଅଳି କରିଥିବେ ଝଗଡ଼ା ବାପାଙ୍କ ସହିତ ଲଗେଇଥିବେ ନିହାତି କି ରଜରେ ଯାହା ବି ହେଲେ ମୋର ନୂଆ ଡ୍ରେସ୍ ସେଥିରେ ହବ ହିଁ ହବ ଏ କଥା ନିହାତି କହିଥିବେ ମାନେ ସେମିତି କିଛି ନାହିଁ ହେଲେ ମୁଁ କହିଲେ ବାପା ମାମା ଫାଷ୍ଟ କିଛି କହିବେନି ଗାଗିବେ ତାପରେ ଲୁଚିକି ଡ୍ରେସ୍ ଦେବେ ସବୁ ଗହଣା କିଣିକି ଦେବେ ଆଉ ତାପରେ ଆମକୁ ଗାଳି ଦେବେ ବହୁତ ଆଉ ରଜରେ ପିଠା ସବୁ ପରେ ରଜକୁ ଯେମିତି ଧୁମଧାମ ମନେଇବେ ଦେଖୁଥିଲେ ଇଏ ହେଉଛନ୍ତି ଏ ଯେଉଁ ମୟୂର ଗ୍ରାମରେ ଯେଉଁ ଚିତ୍ର ଆପଣ ଦେଖୁଥିଲେ ଯିଏକି ସମସ୍ତେ ଗାଁର ଯେଉଁ ଅଛନ୍ତି ବୟସ୍କ ଠାରୁ ଆରମ୍ଭ କରି କୁନି କୁନି ପିଲାମାନେ ସମସ୍ତେ ରଜ ଦୋଳି କେଉଁଠି କେଉଁଠି ବାଗୁଡ଼ି ଖେଳ ହେଉଛି ତ କେଉଁଠି ତାସ୍ ଖେଳ ହେଉଛି ଲୁଡ଼ୁ ତା ସହିତ ଦୋଳି ମଧ୍ୟ ଖେଳୁଛନ୍ତି ଆଜ୍ଞା କେମିତି ରଜକୁ କେମିତି କ'ଣ ପାଳନ କରୁଛନ୍ତି ରଜକୁ ଆମେ ବହୁତ ଧୁମଧାମରେ ପାଳନ କରୁଛୁ ଆମ ସେବା ସଂଗଠନର ସମ୍ପାଦକ କମଲଲୋଚନ ପଣ୍ଡାଙ୍କ ଦ୍ୱାରା ଏସବୁ ହେଇପାରୁଛି ତଥା ଆମର ଭାଇ ସବୁ ସଦସ୍ୟ ଭାଇ ଭଉଣୀ ଦାଦା ଖୁଡ଼ିଙ୍କ ଦ୍ୱାରା ସବୁ ଆମର ସବୁ ଏଠି କବାଡ଼ି ଖେଳୁଛନ୍ତି ଭାଇମାନେ ଆଉ ଛୋଟ ଛୋଟ ଝିଅମାନେ ଆମର ଦୋଳି ଖେଳୁଛନ୍ତି ଆମ ବୟସରେ ସବୁ ତିତି ଖେଳୁଛନ୍ତି ସବୁ ପ୍ରକାର ଖେଳ ଚାଲିଛି ସେପଟେ ଆମର କାକା ପାନ ଦେଉଛନ୍ତି ପାନ ବ୍ୟବସ୍ଥା ବି କରାହେଇଛି ଆଉ ପିଠାପଣା ତ ଯାହାକୁ କୁହନ୍ତି ଆଉ ରଜମାନେ ତ ପିଠାପଣା ଆଉ ପିଠାପଣା ସବୁ ପୁରା ଭରପୁର।